ଗ୍ୟାଙ୍ଗଷ୍ଟର ଅନ୍ଦାଜ କିନ୍ତୁ ଗ୍ୟାଙ୍ଗଷ୍ଟର ନୁହେଁ, ସୁଟିଂରେ ସଫଳତା କିନ୍ତୁ ପ୍ରଫେସନାଲ ସୁଟର ନୁହେଁ। ଗୋଟିଏ ହାତ ପକେଟରେ ଅନ୍ୟ ହାତରେ ବନ୍ଧୁକ, ନା ଆଖିରେ ଅଛି ଲେନ୍ସ ନା ସ୍ୱତନ୍ତ୍ର ଗ୍ଲାସ, ଅନ୍ୟ ସୁଟରଙ୍କ ଭଳି କାନରେ ବି ନାହିଁ ଏୟାର ପ୍ରୋଟେକ୍ଟର, ସାଧାରଣ ଚଷମା ଆଉ ଇୟରବୋର୍ଡରେ ଲକ୍ଷ୍ୟ ରୌପ୍ୟ ପଦକ ଉପରେ। ପ୍ୟାରିସ ଅଲମ୍ପିକ୍ସର ସୁଟିଂ ଇଭେଣ୍ଟରେ ଭାଗ ନେଇଥିବା ତୁର୍କୀର ଏ 51 ବର୍ଷୀୟ ସୁଟର ହେଉଛନ୍ତି ୟୁସୁଫ ଡିକେକ। ସାଧନା ଓ ଅଧ୍ୟବସାୟ ବଳରେ ସଫଳତାକୁ ଚୁଟକିରେ ହାସଲ କରିନେଇଛନ୍ତି ସେ। ଗ୍ୟାଙ୍ଗଷ୍ଟର ଅନ୍ଦାଜରେ ଆସି ସିଲଭର ମେଡାଲକୁ ଟାର୍ଗେଟ କରି ହାତେଇ ନେଇଛନ୍ତି ପଦକ। ଅନ୍ୟ କ୍ରୀଡ଼ାବିତଙ୍କ ଭଳି ଭିନ୍ନ ଦେଖାଯାଉଥିବା ଏହି ସୁଟର ନିଜ ସହ ଖେଳାଳି ସୟଦ ଇଲିଆଦା ତରହାନଙ୍କ ସହିତ ମିଶି ପ୍ୟାରିସ ଅଲମ୍ପିକ୍ସର 100 ମିଟର ଏୟାର ରାଇଫଲ ମିକ୍ସ ଡବଲ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଉ କିଛି କ୍ଷଣ ମଧ୍ୟରେ ରୌପ୍ୟ ପଦକ ହାସଲ କରିଛନ୍ତି। 51 ବର୍ଷୀୟ ଡିକେକ୍ ନିଜ ସହିତ ଖୁବ୍ କମ୍ ଆଶା ରଖିଥିଲେ, ହେଲେ ଯିବାବେଳେ ସାଙ୍ଗରେ ନେଇଛନ୍ତି ସଫଳତାର ସିଲଭର ମେଡାଲ। ତୁର୍କୀଙ୍କ ଏହି ସୁଟରଙ୍କ ଫିଲୋସଫି ହେଉଛି ପକେଟରେ ହାତ ରଖି ସଫଳତା ମିଳେ ନାହିଁ। ମାତ୍ର 5ମ ଥର ପାଇଁ ଅଲମ୍ପିକ୍ ଖେଳୁଥିବା ୟୁସୁଫ ଡିକେକ୍ ପ୍ୟାରିସରେ ଏପରି ଲକ୍ଷ୍ୟ ସାଧନ କରିଛନ୍ତି କି ତାଙ୍କ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ୟୁଜର୍ସ ପ୍ରତିକ୍ରିୟା ଦେଇ କହିଛନ୍ତି ଏହା କିପରି ସମ୍ଭବ, ବିନା କୌଣସି ସେଫ୍ଟି ଗିୟର୍ରେ କିପରି ଟାର୍ଗେଟକୁ ହିଟ୍ କଲେ। ମାତ୍ର ଡିକେକ୍ 15ରୁ 10 ଥର ଟାର୍ଗେଟକୁ ହିଟ୍ କରିଛନ୍ତି ଏବଂ ଚୁଟକିରେ ଖେଳ ସାରି ଦେଇଛନ୍ତି। ତୁର୍କୀର ସୁଟର ୟୁସୁଫ ଡିକେକ୍ 2008ରୁ ଅଲମ୍ପିକ୍ସ ଖେଳି ଆସୁଛନ୍ତି। ସେ ପ୍ରଥମ ଥର ପାଇଁ ବେଜିଂ ଅଲମ୍ପିକ୍ସରେ ଭାଗ ନେଇଥିଲେ। 16 ବର୍ଷର ଲମ୍ବା ସମୟରେ ୟୁସୁଫ ନିଜ କ୍ୟାରିୟର୍ର ପ୍ରଥମ ଅଲମ୍ପିକ୍ସ ପଦକ ହାସଲ କରିଛନ୍ତି। ଏହାଛଡ଼ା ତୁର୍କୀର ସୁଟିଂ ଇତିହାସରେ ପ୍ରଥମ ମେଡାଲ ବିଜେତା ହୋଇଛନ୍ତି। ଏହାଛଡ଼ା ସେ 7ମ ଥର ୟୁରୋପିଆନ ଚାମ୍ପିଅନ ହୋଇଛନ୍ତି। ପ୍ୟାରିସ ଅଲମ୍ପିକ୍ସରେ ଡିକେକ୍ ନିଜ ସାଥୀ ତରହାନଙ୍କ ସହିତ ସର୍ବିଆ ଯୋଡ଼ିଠାରୁ ମାତ୍ର 2 ପଏଣ୍ଟରେ ଗୋଲ୍ଡ ମେଡାଲରୁ ହାରିଯାଇଛନ୍ତି। ଆସନ୍ତା 2028 ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।